ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଭିନ୍ନ ସ୍ୱାଦର କବିତା। ମୋ କବିତାର ଶୀର୍ଷକ ସମୟ ସ୍ରୋତ। ସପନ ବାସ୍ତବିକ ରୂପ ନେଇଛି, ସପନ ବାସ୍ତବିକ ରୂପ ନେଉଛି। ଗୋଟେ ଗୋଟେ ଦିନ ଉଜାଗର ହୋଇଛି, କେବେ ବିଚଳିତ ତ କେବେ ମନକୁ ଶାନ୍ତ କରିଛି। ପୁଣି ନୂତନ ସୂର୍ଯ୍ୟ ଶକ୍ତି ଯୋଗାଇଛି। ନଦୀର ସ୍ରୋତକୁ ଡରି କେବେ ନିଜ ରାସ୍ତା ବଦଳେଇନି। ଥରେ ନୁହଁ, ଥରେ ନୁହଁ, 100 ଥର ମାନସିକ ଆଘାତ ପାଇଛି। ଆଉ ସେଇ ଆଘାତ ଭିତରୁ, ସେଇ ସମସ୍ୟା ଭିତରୁ ପୁଣି ସମାଧାନର ବାଟ ବାହାରିଛି। ନା ପରାଜୟରେ ଦୁଃଖ, ନା ବିଜୟରେ ଉତ୍ସବ ପାଳିଛି। ନା ପରାଜୟରେ ଦୁଃଖ, ନା ବିଜୟରେ ଉତ୍ସବ ପାଳିଛି। ବାସ୍, ଜୀବନ ଜୀଇବାର କୌଶଳ ଶିଖି ଯାଇଛି। ସମୟ ସ୍ରୋତରେ ଜୀବନ ଗଢ଼ି ଚାଲିଛି, ସମୟ ସ୍ରୋତରେ ଜୀବନ ଗଢ଼ି ଚାଲିଛି। ଅନୁକୂଳ ପରିବେଶ କମ୍, ଅନୁକୂଳ ପରିବେଶ କମ୍, ପ୍ରତିକୂଳ ପରିବେଶ ଅଧିକ ଆସିଛି। ସମୟର ପାହାଚରେ କଷଟି ପଥରେ ନିଜକୁ ଆଉଟିଛି। ବୟସର ପାହାଚରେ କଷଟି ପଥରେ ନିଜକୁ ଆଉଟିଛି। କିଏ ଗୁପ୍ତ ମନ୍ତ୍ରଣା କରିଛି, କିଏ ଷଡ଼ଯନ୍ତ୍ର କରିଛି। କିଏ ଗୁପ୍ତ ମନ୍ତ୍ରଣା କରିଛି, କିଏ ଷଡ଼ଯନ୍ତ୍ର କରିଛି। ସବୁ ନିଷ୍ଫଳ, ସବୁ ନିଷ୍ଫଳ ହୋଇଛନ୍ତି। ଧୈର୍ଯ୍ୟର ବିଜୟ ହୋଇଛି, ଧୈର୍ଯ୍ୟର ବିଜୟ ହୋଇଛି। ଅନ୍ୟାୟର ସଭାରେ ନ୍ୟାୟକୁ ପରଖା ଯାଇଛି, ଅନ୍ୟାୟର ସଭାରେ ନ୍ୟାୟକୁ ପରଖା ଯାଇଛି। ଯେମିତି ଅପରାଧ ପୁଣି ସାମୂହିକ ପାଇଁ, ଯେମିତି ଅପରାଧ ପୁଣି ସାମୂହିକ ପାଇଁ। ଏଇଠୁ ଜୀବନ ଜିଇଁବାର କୌଶଳ ଶିଖିଯାଇଛି, ବୋଧେ ଏଇଠୁ ଜୀବନ ଜିଇଁବାର କୌଶଳ ଶିଖିଯାଇଛି। ସମୟ ସ୍ରୋତରେ ଜୀବନ ଗଢ଼ି ଚାଲିଛି, ସମୟ ସ୍ରୋତରେ ଜୀବନ ଗଢ଼ି ଚାଲିଛି। କେହି ତ ସାହସ ଦେଇଛି, କେହି ତ ସାହସ ଦେଇଛି, ଆଗକୁ ଯିବାର କୌଶଳ ଶିଖେଇଛି। କେବେ ମୌନବ୍ରତ ପାଳିଛି, ପୁଣି କେବେ କଥା କହିବାର ଅବସର ବି ମିଳିଛି। କର୍ତ୍ତବ୍ୟର ବୋଝକୁ ମୁଣ୍ଡେଇ ବୁଲିଛି, ତା ଭିତରେ ଅପପ୍ରଚାର ଅପଚେଷ୍ଟା ମଧ୍ୟ ହୋଇଛି। କେବେ ସମ୍ମାନ, କେବେ ଅପମାନ ମିଳିଛି। ଦୁଇଟି ଯାକକୁ ହୃଦୟରେ ସ୍ଥାନ ଦେଇଛି। କେବେ କର୍ତ୍ତବ୍ୟରେ ହେଳା କରିନି, କେବେ କର୍ତ୍ତବ୍ୟରେ ହେଳା କରିନି। ଥକି ପଡ଼ିନି, ଥକି ପଡ଼ିବା ବେଳେ କେହି ସାହସ ଦେଇଛି ଆଉ ପ୍ରେରଣା ସାଜିଛି। ଏତିକିରେ ବସି ପଡ଼ିଲେ କ'ଣ ଚଳିବ? ଏତିକିରେ ବସି ପଡ଼ିଲେ କ'ଣ ଚଳିବ? ଏତିକିରେ ବସି ପଡ଼ିଲେ କ'ଣ ଚଳିବ? ପୁଣି ହାତ ଧରି ସାହସ ଦେଇଛି ଏବଂ ଆଗକୁ ଆଗକୁ ନେଇ ଚାଲିଛି। ସମୟ ସ୍ରୋତରେ ଜୀବନ ଗଢ଼ି ଚାଲିଛି, ଏବେ ସମୟ ସ୍ରୋତରେ ଜୀବନ ଗଢ଼ି ଚାଲିଛି। କିଛି ନୂତନତାର ଜନ୍ମ ନେଇଛି, କିଛି ନୂତନତାର ଜନ୍ମ ନେଇଛି। ତା ମଧ୍ୟରେ ଆଗକୁ ଅଗ୍ରସର ହୋଇଛି। ସୁଯୋଗ ଥରେ ଆସିଛି, ତାର ପ୍ରତିଫଳନ ମଧ୍ୟ ହୋଇଛି। ମନ ଭିତରେ କଣ ଲେଉଟେଇଥିବା, ଉଙ୍କି ମାରୁଥିବା କବିଟିର ସଦ୍ୟ ସଦ୍ୟ ଜନ୍ମ ହୋଇଛି। ଭାବନାର କଥା ଗୁଡ଼ିକ କାଗଜର କିଆରିରେ ବୁଣି ଅନେକ ଲୋକଙ୍କ ମନକୁ ମୋହିଛି। ପସନ୍ଦ ନାପସନ୍ଦ କଥା ନୁହେଁ, ପସନ୍ଦ ଅପସନ୍ଦ କଥା ନୁହେଁ, ଉଭୟକୁ ପରୀକ୍ଷା କରିଛି। ପୁଣି ନୂତନ ସୃଷ୍ଟି ଗୋଟିଏ ପରେ ଗୋଟିଏ ଉଙ୍କି ମାରିଛି ଆଉ ତାର ରୂପାନ୍ତରୀକରଣ ହୋଇଛି। ପୁଣି ନୂତନ ସୃଷ୍ଟି ଗୋଟିଏ ପରେ ଗୋଟିଏ ଉଙ୍କି ମାରିଛି ଆଉ ତାର ରୂପାନ୍ତରୀକରଣ ମଧ୍ୟ ହୋଇଛି। ଏବେ ସମୟ ସ୍ରୋତରେ ଜୀବନ ଗଢ଼ି ଚାଲିଛି, ପୁଣି ସମୟ ସ୍ରୋତରେ ଜୀବନ ଗଢ଼ି ଚାଲିଛି, ପୁଣି ସମୟ ସ୍ରୋତରେ ଜୀବନ ଗଢ଼ି ଚାଲିଛି। ଧନ୍ୟବାଦ।